ଭାରତବର୍ଷ ମୁକ୍ତି ଆନ୍ଦୋଳନର ଅନ୍ୟାନ୍ୟ ଜନନାୟକ, ପ୍ରବାଦ ପୁରୁଷ, ସ୍ୱାଧୀନତା ସଂଗ୍ରାମୀ ବିଜୁବାବୁଙ୍କର ପ୍ରତିମୂର୍ତ୍ତିକି ଆଜି ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଠାରେ ଜାଳି ଦିଆଯାଇଛି, ତାକୁ ମୁଁ ତୀବ୍ର ନିନ୍ଦା କରୁଛି। ପ୍ରବାଦ ପୁରୁଷ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ କେବଳ ନୁହଁ, ଏକାଧିକ ତିନୋଟି ରାଷ୍ଟ୍ରର ସ୍ୱାଧୀନତା ଆନ୍ଦୋଳନରେ ସେ ଭାଗ ନେଇଥିଲେ। ସେ ଏଭଳି ଏକ ଜଣେ ଜନନାୟକ, ସେ କୌଣସି ଜାତି, ଧର୍ମ, ବର୍ଣ୍ଣ, ଦଳରେ ବାନ୍ଧି ହେଇକି ନଥିଲେ। ସେ ଥିଲେ ଓଡ଼ିଆ ଜାତିର ପରିଚୟ। ଆଜି ନୂତନ ସରକାର ଆସିଲା ପରେ ଯେଉଁଭଳି ଭାବରେ କ୍ରମାଗତ ଭାବରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତି ଅସମ୍ମାନ କରାଯାଉଛି, ମାର୍ଚ୍ଚ 5 ତାଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ହିସାବରେ ଯେଭଳି ଭାବରେ ପାଳନ କରାଯାଉଥିଲା 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି, ତାକୁ ମଧ୍ୟ ଏ ନୂତନ ସରକାର ପରିବର୍ତ୍ତନ କରିଛି। ଆଜି ସବୁଠାରୁ ଦୁର୍ଭାଗ୍ୟର କଥା, ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଠାରେ ପ୍ରବାଦ ପୁରୁଷଙ୍କର ପ୍ରତିମୂର୍ତ୍ତିକି ଯେଉଁଭଳି ଭାବରେ ଜାଳି ଦିଆଯାଇଛି, ଆର ମୁଁ ତୀବ୍ର ନିନ୍ଦା କରୁଛି ଏବଂ ମୋର ଦାବି ରହିବ, ତୁରନ୍ତ ଯେଉଁ ଅପରାଧୀମାନଙ୍କୁ ଗିରଫ କରାଯାଉ ଏବଂ ଏଭଳି କାଣ୍ଡ ଯଦି ବାରମ୍ବାର ଜାରି ରହେ, ସ୍ୱାଭିମାନୀ ଓଡ଼ିଶାବାସୀ ଏବଂ ଅଗଣିତ ସ୍ୱାଭିମାନୀ ଜନସାଧାରଣ ଏହାର ଉଚିତ ଜବାବ ଦେବେ।